ପିଲାମାନେ ଆଜି ଆମେ ପଢ଼ିବା ଉତ୍କଳ ଦିବସ ବିଷୟରେ ରଚନା। ଉପକ୍ରମ। ଉତ୍କଳ ପରି ଦେବଭୂମି ଓ ତୀର୍ଥଭୂମି ବିରଳ। ଉତ୍କଳ ରାଜାଙ୍କ ନାମ ଅନୁସାରେ ଏହି ଭୂଖଣ୍ଡର ନାମ ଉତ୍କଳ ରଖାଯାଇଥିଲା। ଉତ୍କଳ କଳାର ଭୂମି। ଉତ୍କଳ ଯୁଗେ ଯୁଗେ ତାର ସ୍ୱତନ୍ତ୍ର ଅବଦାନ ପାଇଁ ସମ୍ମାନର ଅଧିକାରିଣୀ ହୋଇଛି। 1803ରେ ଇଂରେଜମାନେ ଉତ୍କଳ ମାଟିକୁ ଅଧିକାର କରିବା ପରେ ଏକ ବୀର ସ୍ୱାଭିମାନୀ ଜାତିର ଅବକ୍ଷୟ ଆରମ୍ଭ ହୋଇଥିଲା। କିନ୍ତୁ ଓଡ଼ିଶା ମାଟିର କେତେକ ଯଶସ୍ୱୀଙ୍କ ଅଗାଢ଼ ପରିଶ୍ରମ ବଳରେ ଓଡ଼ିଶା ସ୍ୱାଧୀନ ପ୍ରଦେଶର ମାନ୍ୟତା ଲାଭ କଲା। 1936 ମସିହା ଏପ୍ରିଲ 1 ତାରିଖକୁ ଉତ୍କଳ ଦିବସ ବୋଲି ପାଳନ କରାଯାଇଥାଏ। ଏହି ଦିନ ନୂଆ ରାଜ୍ୟ ଭାବେ ଉତ୍କଳ ଗଠନ ହୋଇଥିଲା। କେହି କେହି ଏହାକୁ ଓଡ଼ିଶା ଦିବସ ମଧ୍ୟ କହନ୍ତି। ବର୍ଣ୍ଣନା। 1568ରେ ଶେଷ ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କ ଦେହାନ୍ତ ପରେ ବ୍ରିଟିଶ ଶାସନରୁ ଓଡ଼ିଶା ଅଲଗା ହୋଇଥିଲା। ଏହାକୁ ଏକ ଅଲଗା ଭାବେ ଗଢ଼ିବା ପାଇଁ ମଧୁସୂଦନ ଦାସ, ଫକୀର ମୋହନ ସେନାପତି, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗଙ୍ଗାଧର ମେହେର, ରାଧାନାଥ ରାୟ ଅନେକ ଅବଦାନ ରହିଛି। ପ୍ରଥମେ ଓଡ଼ିଶା ରାଜ୍ୟ 6ଟି ଜିଲ୍ଲା କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଓ ଗଞ୍ଜାମକୁ ନେଇ ଗଠନ ହୋଇଥିଲା। ସାର୍ ଅଷ୍ଟିନ ହୱାକ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଭାବରେ ଶପଥ ନେଇଥିଲେ। 1936 ମସିହା ଏପ୍ରିଲ 1 ଦିନ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଥିଲା। 1992 ମସିହାରେ ଓଡ଼ିଶାର 13ଟି ଜିଲ୍ଲାକୁ ପୁନର୍ବିଭାଜନ କରି 30ଟି ଜିଲ୍ଲାରେ ଭାଗ କରାଗଲା। ପ୍ରତିବର୍ଷ ଏପ୍ରିଲ 1 ଦିନଟିକୁ ଓଡ଼ିଶା ଦିବସ ରୂପେ ପାଳନ କରାଯାଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରାଗଲା। ଉପସଂହାର। ଏକ ମହାନ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ରଖି ମହାପୁରୁଷମାନେ ଖଣ୍ଡ ବିଖଣ୍ଡିତ ଓଡ଼ିଶାକୁ ଏକାଠି କରିଥିଲେ। ବିଚ୍ଛିନ୍ନ ଓଡ଼ିଶାକୁ ଏକାଠି କରିବା ପାଇଁ ଯେଉଁ ଉଦ୍ୟମ କରିଥିଲେ ତାହା ଓଡ଼ିଶାବାସୀ କେବେ ଭୁଲି ପାରିବେ ନାହିଁ। ମାତ୍ର ଦୁଃଖର କଥା ଯେ ଆଜକୁ 84 ବର୍ଷ ତଳେ ମଧୁବାବୁ ଯେଉଁ ସ୍ୱପ୍ନ ନେଇ ସ୍ୱତନ୍ତ୍ର ଉତ୍କଳର ଚିନ୍ତା କରିଥିଲେ ତାହା ପରବର୍ତ୍ତୀ ପିଢ଼ି ନଷ୍ଟ ଭ୍ରଷ୍ଟ କରିଦେଇଛନ୍ତି। ଖଣି ଖାଦାନ, ଜଙ୍ଗଲ, ଜଳରେ ପରିପୂର୍ଣ୍ଣ ଓଡ଼ିଶାରେ ସବୁ ଥାଇ ମଧ୍ୟ ଆମ ରାଜ୍ୟର ଲୋକେ ଗରିବ ହୋଇ ରହିଛନ୍ତି। ଓଡ଼ିଶାରେ କାମ ନ ମିଳିବାରୁ ପେଟ ପୋଷିବା ପାଇଁ ଓଡ଼ିଶା ଲୋକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ପିଲାମାନେ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।